ଯେତେବେଳେ ଦଳର ଏଇ ସମୟରେ ଦଳକୁ ସମାଲୋଚନା କରୁଛନ୍ତି ଜଣେ ଜିତିଥିବା ବିଧାୟକଙ୍କର ବାପା, ଏଇଟା ଅତି ଦୁଃଖଦାୟକ କଥା। ନାଇଁ ନାଇଁ, ସେ କଥା ଆଦୌ କହିନି। ଯିଏ ଭୁଲ କରେ ସେ କର୍ମଫଳ ପ୍ରଭୁ ବୁଝନ୍ତି ତାଙ୍କ କଥା। ବିଜେଡ଼ିରେ ବର୍ତ୍ତମାନ ଚାଲିଛି କ'ଣ? ବରିଷ୍ଠ ନେତାଙ୍କର ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା, ଯାହାକୁ ନେଇକି ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆପଣ ଜାଣନ୍ତି, ଯେଉଁ ବିଜୁ ଜନତା ଦଳ ସବୁଠାରୁ ଶୃଙ୍ଖଳିତ ଦଳ ଭାବରେ ରାଜ୍ୟରେ ବେଶ୍ ଜଣାଶୁଣା, ରାଜ୍ୟରେ ନୁହେଁ ଦେଶରେ ମଧ୍ୟ, ବର୍ତ୍ତମାନ ଯେତେବେଳେ ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି, ତା ପୁଣି ଗଣମାଧ୍ୟମ ସାମ୍ନାରେ, ଯାହାକୁ ନେଇକି ମଧ୍ୟ ରାଜ୍ୟ ରାଜନୀତି ବେଶ୍ ରୋଚକ ହୋଇଛି। ଏଇଥିପାଇଁ କହୁଛୁ, ଯେତେବେଳେ କଟକରେ ଦେଖିବା କି ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି, ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଦେବାଶିଷ ସାମନ୍ତରାୟ, ଯିଏକି ରାଜ୍ୟସଭା ସାଂସଦ ଏବଂ କଟକର ବରିଷ୍ଠ ବିଜେଡି ନେତା, ତାଙ୍କର ବୟାନକୁ ନେଇକି ରାଜନୈତିକ ମାହୋଲ ବର୍ତ୍ତମାନ ଉଷ୍ମ ହୋଇଛି। ଏବଂ ଏହାରି ଭିତରେ ଦେବାଶିଷ ସାମନ୍ତରାୟ ଯେଉଁ କଥା ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ଅନେକ କିଛି କଥା କହିଛନ୍ତି ଏବଂ ବିଷ ଓଗାଳିଛନ୍ତି, ତାଙ୍କର ଯେଉଁ ଟୋନ୍ ଥିଲା ଏବଂ ତାଙ୍କର ଯେଉଁଭଳି ଭାବରେ ଯେଉଁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଏବଂ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏବଂ ପ୍ରଭାତ ବିଶ୍ୱାଳଙ୍କୁ ସିଧାସଳଖ କାଉଣ୍ଟର କରିଛନ୍ତି, ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି, କ'ଣ କହିଛନ୍ତି ଦେବାଶିଷ ସାମନ୍ତରାୟ, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଶୁଣିବା। ଦୁଃଖିତ, ମୁଁ ଦୁଃଖିତ, ବହୁତ ଦୁଃଖିତ। ଏଇ ସମୟରେ ଯେତେବେଳେ ଦଳ ହାରିଛି, ପ୍ରଭାତ ବିଶ୍ୱାଳଙ୍କ ପୁତ୍ର ଯେତେବେଳେ ଦଳୀୟ ଟିକେଟରୁ ବିଜେଡ଼ିରେ ଜିତିଛି, ଯେତେବେଳେ ଦଳର ଏଇ ସମୟରେ ଦଳକୁ ସମାଲୋଚନା କରୁଛନ୍ତି ଜଣେ ଜିତିଥିବା ବିଧାୟକଙ୍କର ବାପା, ଏଇଟା ଅତି ଦୁଃଖଦାୟକ କଥା। ସିଏ ଟିପ୍ପଣୀ ରଖିଲେ, ପ୍ୟାରିଓଙ୍କୁ ମନେ ପକାଇଲେ, ଅନେକ କଥା କହିଲେ, ପରେ ଆସିକି ମିଡ଼ିଆରେ ତାକୁ ବୁଲେଇ ତୁଲେ, ମୁଁ ଏହା କହିନି ସେୟା କହିନି କହିଲେ। ପ୍ରଭାତ ବିଶ୍ୱାଳ କିଏ? ଏ ବିଜୁ ଜନତା ଦଳର ଜଣେ ଯଦି ନେତା ଭାବୁଛନ୍ତି ନିଜକୁ, ତାଙ୍କ ପୁଅ ଯଦି ବିଧାୟକ, ସିଏ କାହା ଉପରେ ଟିପ୍ପଣୀ ରଖିବାକୁ ତାଙ୍କୁ ସେ ଅଧିକାରଟା କିଏ ଦେଲା? ଜଣେ ଯେତେବେଳେ ଦରକାର ପଡ଼ୁଥିଲା ବିକେ ପାଣ୍ଡିଆନ ପାଖକୁ ଦୌଡ଼ୁଥିଲେ, ପ୍ରଣପ୍ରକାଶ ଦାସଙ୍କୁ ଦୌଡ଼ୁଥିଲେ, ଏବେ କ'ଣ ପ୍ୟାରିଓଙ୍କ ଲୁହ ପଡ଼ିବ? ତାହେଲେ ଏଠି ସ୍ପଷ୍ଟ ହେଉଛି କି ପାରିବଙ୍କର ସେଇ ଯେଉଁ କାଣ୍ଡରେ ଇଏ ବାବୁ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ ନବୀନ ବାବୁଙ୍କ ବିରୁଦ୍ଧରେ। ଏବଂ ଏବେ ହଠାତ୍ ହାରିଲା ପରେ ଏଇଟା କହିବାର, ମୋତେ ଲାଗୁଛି କେଉଁ ବାଟେ ନା କେଉଁ ବାଟେ ସିଏ କେମିତି ତାଙ୍କ CBI କେସ୍ରୁ ବଞ୍ଚେଇବାକୁ ପଡ଼େ, BJP ଆଡ଼କୁ ଟିକେ କେମିତି ଲାଗୁଛି, ମୋତେ ଲାଗୁଛି, ଏଇଟା ମୋ ବ୍ୟକ୍ତିଗତ, ଏଇଟା ମୋ ବ୍ୟକ୍ତିଗତ ଓପିନିଅନ୍। ସେ କହୁଛନ୍ତି ଦଳ ତିଆରି ବେଳେ ମୁଁ ଅଛି, ଏବଂ ସେ ଇଣ୍ଡିପେଣ୍ଡେଣ୍ଟ ଥିଲେ, ଦଳକୁ ପରବର୍ତ୍ତୀ ସମୟରେ ଆସିଛନ୍ତି, ପ୍ୟାରି ବାବୁ ତାଙ୍କୁ ଦଳକୁ ଆଣିଥିଲେ, ସେ ଦଳର ଫାଉଣ୍ଡେଡ୍ ମେମ୍ବର ନୁହଁ, ସିଏ ଦଳରୁ ଇଣ୍ଡିପେଣ୍ଡେଣ୍ଟ ଦଳ ବିରୁଦ୍ଧରେ ଛିଡ଼ା ହୋଇକି ହାରିଥିଲେ, ପରବର୍ତ୍ତୀ ସମୟରେ ଜିତିଥିଲେ, ତାପରେ ସେ ଦଳକୁ ଆସିଥିଲେ। ତେଣୁ ଯଦି ସେ କହିଛନ୍ତି, ସେ ଭୁଲ କହୁଛନ୍ତି। ସାର୍, ଆଣ୍ଟି ଇନକମ୍ବେନ୍ସି କହୁଛନ୍ତି ଯେ ଆଣ୍ଟି ଇନକମ୍ବେନ୍ସି ଥିଲା ଏବଂ ତାମିଲ ବିରୋଧରେ ଗୋଟିଏ ନାରା ଥିଲା ଏବଂ ତାହା ହିଁ ପ୍ରଭାବ ପକାଇଲା। ସେଇଟା କହିବା କୌଣସି ଏ ସଂଘୀୟ ବ୍ୟବସ୍ଥା ଭିତରେ, ଫେଡେରାଲ ଡେମୋକ୍ରେସିରେ, ଗୋଟେ କୌଣସି ଜାତିକୁ ତାମିଲ, ତେଲୁଗୁ, ଓଡ଼ିଆ, ବେଙ୍ଗଲୀ କହିବାଟା ଗୋଟେ ପଲିଟିସିଆନର ମ୍ୟାଚ୍ୟୁରିଟି ନୁହଁ। ମୁଁ ପାଣ୍ଡିଆନ ବାବୁ ଯେତେବେଳେ କାମ କରୁଥିଲେ, ସେତିକବେଳେ ତ କେହି ନିନ୍ଦିନାହାନ୍ତି, ଯେଉଁ ଟ୍ରାନ୍ସଫର୍ମେସନ୍ ସିଏ କଲେ, ରାତି 3-4 ଆସି ମନିଟର କରିକି, ବଡ଼ ମେଡ଼ିକାଲ ହେଲା, ତାଲଦଣ୍ଡା କେନାଲ ହେଲା, ବସ୍ଷ୍ଟାଣ୍ଡ ହେଲା, ସେତେବେଳେ ତ ପ୍ରଭାତ ବିଶ୍ୱାଳ ଭାରି ବୁଝିପାରୁଥିବେ। ଏବେ କ'ଣ ହେଲା? ଏବେ ହାରିବା ମାନେ ନୁହଁ, ଆମେ ସମସ୍ତେ ବିଜୁ ଜନତା ଦଳର ସେ ରେସ୍ପନ୍ସିବିଲିଟି ନେବାର କଥା କି ଆମେମାନେ ବି ଦାୟୀ। କାହାକୁ ଦୋଷ ଦେଇଦେଲେ ବିଜୁ ଜନତା ଦଳ ପୁନର୍ବାର ଫେରିବନି। ଅବିକା ଅଭିଯୋଗ କରୁଛନ୍ତି ଯେ ଗୋଟାଏ କଥା କହୁଛି, ଯେତେବେଳେ 5G ବୁଲୁଥିଲେ ଆମେ ଡାକୁଥିଲୁ, ଲୋକଙ୍କ ଗ୍ରିଭିଏନ୍ସ ନେଉଥିଲେ, ଯେଉଁ ଗ୍ରିଭିଏନ୍ସ ନେଉଥିଲେ 24 ଘଣ୍ଟାରେ ସଲ୍ଭ ହେଉଥିଲା। ଯେଉଁ ଲୋକ ଲାଗି ଆଜି ଯେଉଁ ଟ୍ରାନ୍ସଫର୍ମେସନ୍ ଏଇ ଶେଷ ସମୟରେ, ମନ୍ଦିର, ମସଜିଦ, ଗିରିଜା, ଯେଉଁଠି ଲୋକ ଚାହିଁଲେ, ଲୋକ ସିଧାସଳଖ କାଗଜ ଦେଲେ, କଲେ ନବୀନ ବାବୁ, ନିଶ୍ଚିନ୍ତ ଭାବେ ନବୀନ ବାବୁ କଲେ, କିନ୍ତୁ ତାଙ୍କର କେତେ ସହଯୋଗ ଥିଲା। ତ ଆପଣ ଭାବୁନାହାନ୍ତି ଭିକେ ପାଣ୍ଡିଆନ ଗୋଟେ ରିଜନ୍? ଆଦୌ ନୁହଁ, ବବି ଦାସ ଆଦୌ ନୁହଁ। ଆମର କିଛି ଭୁଲ ନିଷ୍ପତ୍ତି ହେଇପାରିଥାଏ, କ୍ୟାଣ୍ଡେଚର ଉପରେ ହେଇପାରିଥାଏ। ସାର୍, ସେ ନିଷ୍ପତ୍ତି ତ ଭିକେ ପାଣ୍ଡିଆନ ନେଉଥିଲେ ନା, ବବି ଦାସ ନେଉଥିଲେ, ଏ କଥା ଆପଣଙ୍କ ଦଳୀୟ ନେତାମାନେ ମଧ୍ୟ କହୁଛନ୍ତି। ଏଇଟା କହିବା ଗୋଟାଏ ରକମ ମୁଁ ଭାବୁଛି ଠିକ୍ ନୁହଁ, କାହିଁକି ଯେଉଁଠି 51 ବିଧାୟକ ଆମର ଜିତିଛନ୍ତି,
କିଛି ନା କିଛି ଗୋଟେ ଓଡ଼ିଶାରେ ଓଡ଼ିଶାର ଲୋକ ଚାହିଁଲେ କେନ୍ଦ୍ରରେ ନରେନ୍ଦ୍ର ମୋଦିକୁ ଚାହିଁଲେ ଏବଂ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କୁ ରିଜେକ୍ଟ କରିନାହାନ୍ତି। ଆପଣ ଶୁଣିଥିଲେ ତ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ କ'ଣ କହିଛନ୍ତି, ତା ପୁଣି ପ୍ରଭାତ ବିଶ୍ୱାଳଙ୍କ ଯେଉଁଭଳି ଭାବରେ ତାଙ୍କ ଉପରେ ଆକ୍ଷେପ କରିଛନ୍ତି, ପ୍ରଭାତ ବିଶ୍ୱାଳ କିଏ, ସେ କାହିଁକି ଗଣମାଧ୍ୟମ ସାମ୍ନାରେ ଏଭଳି ପ୍ରତିକ୍ରିୟା ରଖିଲେ, ଏବଂ ତା ସହିତ ଦିନ ଥିଲା ସେ ବବି ଏବଂ ପାଣ୍ଡିଆନଙ୍କ ପାଖକୁ ଯାଉଥିଲେ, ଆଜି କ'ଣ ହେଲା, ତାଙ୍କ ଟୋନ୍ କାହିଁକି ବଦଳିଗଲା, ସିଧା ସ୍ପଷ୍ଟ ଭାବରେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଦେବାଶିଷ ସାମନ୍ତରାୟ। ତ ବରିଷ୍ଠ ନେତା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କର ଏଭଳି ପ୍ରତିକ୍ରିୟା ପରେ, ଯାହାକୁ ନେଇକି ବିଜେଡି ଶିବିର କାହିଁକି ରାଜ୍ୟର ରାଜନୀତିରେ ମଧ୍ୟ ବେଶ ଉଷ୍ମ ପରିବେଶ ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ କହିଛନ୍ତି କି ସିବିଆଇ କେସ୍ରୁ ବର୍ତ୍ତିବା ପାଇଁ କି ପ୍ରଭାତ ବିଶ୍ୱାଳ ହୁଏତ ଭାରତୀୟ ଜନତା ପାର୍ଟି ଆଡ଼କୁ ଟିକେ ଢଳୁଛନ୍ତି ବୋଲି, ଯାହା ମୋର ବ୍ୟକ୍ତିଗତ ମତ। ତା ସହିତ May 29 ମିଡ୍ନାଇଟ୍ ଅପରେସନ୍ କଥା ମଧ୍ୟ ଉଠାଇଛନ୍ତି ଦେବାଶିଷ ସାମନ୍ତରାୟ, ଏବଂ ସିଧାସଳଖ ପ୍ରଭାତ ବିଶ୍ୱାଳଙ୍କ ଅଙ୍ଗୁଳି ମଧ୍ୟ ଉଠାଇଛନ୍ତି ଏବଂ କହିଛନ୍ତି କି ନିଜର ରାଜନୈତିକ ସ୍ୱାର୍ଥ ପୂରଣ ହୋଇଯିବାରୁ ସେ ଏଭଳି ମନ୍ତବ୍ୟ ହୁଏତ ରଖିଥାଇପାରନ୍ତି। ଯେତେବେଳେ ବରିଷ୍ଠ ନେତାଙ୍କର ଏଭଳି ପ୍ରତିକ୍ରିୟା ଆସୁଛି ଦେବାଶିଷ ସାମନ୍ତରାୟଙ୍କର, ଯାହାକୁ ନେଇକି ରାଜନୀତିରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା, ଯେତେବେଳେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଏବଂ କହିଛନ୍ତି ପ୍ରଭାତ ବିଶ୍ୱାଳ କିଏ ଏବଂ କାହିଁକି ପ୍ରତିକ୍ରିୟା ରଖିଲେ, ସିବିଆଇ କେସ୍ କଥା ମଧ୍ୟ ଉଠାଇଛନ୍ତି, ଯେହେତୁ ସିବିଆଇ କେସ୍ରୁ ବର୍ତ୍ତିବା ପାଇଁକି ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଥିବା କଥା ମଧ୍ୟ କହିଛନ୍ତି। ତା ସହିତ ଅନେକ କିଛି କଥା କହିଛନ୍ତି ଦେବାଶିଷ ସାମନ୍ତରାୟ ଏବଂ କହିଛନ୍ତି ନିଜର ରାଜନୈତିକ ସ୍ୱାର୍ଥ ପୂରଣ ହେବାରୁ ସେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏବଂ ଦଳ ତାଙ୍କୁ ସବୁକିଛି ଦେଇଛି। ହଠାତ୍ ତାଙ୍କର ଏଭଳି ଯେଉଁ ମନ୍ତବ୍ୟ ଗଣମାଧ୍ୟମ ସାମ୍ନାରେ, ତାକୁ ନେଇକି ଦେବାଶିଷ ସାମନ୍ତରାୟ ମଧ୍ୟ ଅଙ୍ଗୁଳି ଉଠାଇଛନ୍ତି ଏବଂ ତା ସହିତ ଅନେକ କିଛି କଥା କହିଛନ୍ତି। ଯେତେବେଳେ ଆପଣ ଜାଣନ୍ତି, ଯେତେବେଳେ କିଛି ଦିନ ପୂର୍ବରୁ ପ୍ରଭାତ ବିଶ୍ୱାଳ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଟିପ୍ପଣୀ ରଖିଥିଲେ ଏବଂ କହିଥିଲେ କି ଆଣ୍ଟି ଇନକମାଡ଼ସିପ୍ ଫ୍ୟାକ୍ଟର ପାଇଁକି ଦଳ ବିଜେଡ଼ି ହାରିଛି, ତା ସହିତ ବବି ଏବଂ ବବି ଦାସ ଏବଂ ପାଣ୍ଡିଆନଙ୍କୁ ମଧ୍ୟ ଦାୟୀ କରିଥିଲେ, ତ ନିଶ୍ଚିତ ଭାବରେ ପ୍ରଭାତ ବିଶ୍ୱାଳ ସେଦିନ କ'ଣ କହିଥିଲେ, ସେ ପ୍ରତିକ୍ରିୟା ଆମେ ଶୁଣିବା। ଦଳର ପରାଜୟର କାରଣ ସମ୍ପର୍କରେ ଯେତେବେଳେ ଆଲୋଚନା ହେଲା, ସବୁ ସିନିୟର ଲିଡର ଆମ ଚୌଦ୍ୱାର କଟକରେ, ଯେ ଏଇଟା ଆଣ୍ଟି ଇନକମ୍ବେନ୍ସି ଇଜ୍ ଏ ଫ୍ୟାକ୍ଟର, ଆଣ୍ଟି ଇନକମ୍ବେନ୍ସି, ଯେହେତୁ ପ୍ରିୟ ନେତା ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି, ଯେହେତୁ ବିଭିନ୍ନ 36 ସଂଗଠନରେ ଅଛି, ବିଭିନ୍ନ ରାଜ୍ୟର ବିଭିନ୍ନ କୋଣରେ ବୁଲିଛି, ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ଥାଏ, ଯେଉଁ ଫ୍ୟାକ୍ଟରରେ ସରକାର ଅଧିକ ଦିନ ହେଲେ ଲୋକେ ଚାହାନ୍ତି ପରିବର୍ତ୍ତନ। ଇଏ ବର୍ଷିବା ଯେଉଁ କଥା ହେଉଛି, ଏଇଟା ଦଳର ଆଲୋଚନାର କଥା, ଆମେ ଯେଉଁଟା ଦଳକୁ ଆଲୋଚନା କରିଛୁ, ଦଳର ନେତୃତ୍ୱଙ୍କୁ କହିଛୁ, ସେଭଳି ଭାବରେ କହିଛୁ, କୌଣସି କିଛି ଭୁଲ କଥା ବି କହିନୁ ଏଠି। କିଛି କଥା ବବି ବାବୁ ଏବଂ ଆଉ ଜଣଙ୍କ କଥା ହେଉଛି, ସେଥିରେ ପାଣ୍ଡିଆନ ବାବୁଙ୍କ କଥା ନାହିଁ, ସେଠି କାହା ନାଁ ଆମେ ତ ଧରୁନି, ଯେଉଁ କଥା କହୁଛୁ ସେଇଟା ଗୋଟେ ପର୍ସନାଲ ମ୍ୟାଟର, ଦଳୀୟ କଥା ନାହିଁ। ଯେହେତୁ ମୋର ମୋ ଦଳ ପାଇଁ ବହୁ କର୍ତ୍ତବ୍ୟ କରିଛି, ତାଙ୍କ ମା କଥା ନା ଧରୁନି, ପ୍ରଶ୍ନ ଉଠୁନି, ତାଙ୍କ ମା ଯେ ମୋ ମା ଭଳି, ସେ ଜଣେ କହିବ ନାହିଁ, ସେ କଥା ଆଦୌ କହିନି, ଯିଏ ଭୁଲ କରେ ସେ କର୍ମଫଳ ପ୍ରଭୁ ବୁଝନ୍ତି ତାଙ୍କ କଥା, ଇଏ କଥା ଦଳ କଥା ନାହିଁ। ଇଏ ଗୋଟେ ଗୋଟେ ଦୁଇଟା କାରଣ ରହିଛି, ଯେଉଁ କାରଣ କଥା ସେଟା କାଲି ସ୍ପଷ୍ଟ କରିଛି, କିଛି ସାମ୍ବାଦିକ ବନ୍ଧୁମାନେ ତାକୁ ଭାବି ଦେଇଛନ୍ତି, ଏ ଦଳର ପରାଜୟ ପାଇଁ ପ୍ରଭାତ ବିଶ୍ୱାଳ ବର୍ଷୁଛନ୍ତି, ମନ ଭିତରେ ଦଳ ପାଇଁ ବହୁ କର୍ତ୍ତବ୍ୟ କରିଛୁ। ଆପଣ ଶୁଣିଲେ ତ ପ୍ରଭାତ ବିଶ୍ୱାଳ ସେଦିନ କ'ଣ କହିଥିଲେ, ଯେତେବେଳେ ସମ୍ବର୍ଦ୍ଧନା ସଭାରେ ସେତେବେଳେ ପ୍ରତିକ୍ରିୟା ରଖିଥିଲେ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା, ତା ସହିତ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟାକୁ ନେଇକି ବର୍ତ୍ତମାନ ସମୟରେ ଉଭୟ ନେତା, ଯେତେବେଳେ ସବୁଠାରୁ ଶୃଙ୍ଖଳିତ ଦଳ ହେଉଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଦୁଇ ବଡ଼ ନେତା, ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଏବଂ ଅନ୍ୟପଟେ ଦେବାଶିଷ ସାମନ୍ତରାୟଙ୍କର ଏଭଳି ପ୍ରତିକ୍ରିୟା ଆସୁଛି, ଏବଂ ଯାହାକୁ ନେଇକି ଯେଉଁଭଳି ଭାବରେ ପ୍ରତିକ୍ରିୟା ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, ହଠାତ୍ ଦଳ ହାରିବା ପରେ ବରିଷ୍ଠ ନେତାଙ୍କର ଗଣମାଧ୍ୟମ ସାମ୍ନାରେ ଏଭଳି ପ୍ରତିକ୍ରିୟା, ଯାହା ଅନ୍ୟ ଏକ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଉଛି। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଯେତେବେଳେ ଦେବାଶିଷ ସାମନ୍ତରାୟ କହୁଛନ୍ତି ପ୍ରଭାତ ବିଶ୍ୱାଳ କିଏ ଏବଂ ନିଜର ସ୍ୱାର୍ଥ କଥା ଉଠାଉଛନ୍ତି, ଅନ୍ୟପଟେ ଦେବାଶିଷ ପ୍ରଭାତ ବିଶ୍ୱାଳ ଯେଉଁ କଥା କହୁଛନ୍ତି କି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ପାଇଁ ବିଜେଡ଼ି ହାରିଛି, ଏବଂ ବିଜେଡ଼ି ହାରିବା ପାଇଁ ଦୁଇଟି କାରଣକୁ ମଧ୍ୟ କହିଛନ୍ତି ସ୍ପଷ୍ଟ ଭାବରେ ପ୍ରଭାତ ବିଶ୍ୱାଳ କି ବବି ଦାସ ଏବଂ ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ହାରିଛି ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଯେତେବେଳେ ସ୍ପଷ୍ଟ ଭାବରେ ଏ କଥା କହିବା ପରେ, ଯାହାକୁ ନେଇକି ବିଜେଡ଼ି ଶିବିରରେ ଗୋଟେ ବଡ଼ କମ୍ପନ ଦେଖିବାକୁ ମିଳିଛି, ଏବଂ ଅନ୍ୟପଟେ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା, ତ ଆଗକୁ ଦେଖିବାକୁ ବାକି ରହିଲା କି ଆଗକୁ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଯେଉଁଭଳି ଭାବରେ ମୁହାଁମୁହିଁ ସ୍ଥିତି ହେଉଛି, ଆଗକୁ କେଉଁ ମୁଣ୍ଡ ନେଉଛି, କାହିଁକି ଆମେ ଦେଖୁଛୁ ଯେତେବେଳେ 2024 ଇଲେକ୍ସନରେ 24 ବର୍ଷ ପରେ ରାଜ୍ୟରେ ସତ୍ତା ପରିବର୍ତ୍ତନ ହେଉଛି, ଏବଂ ତାହାପରେ ଆମେ ଦେଖୁଛୁ ଯେଉଁ ଦଳ ଶୃଙ୍ଖଳିତ ଦଳ ଏବଂ ସବୁଠାରୁ ଗୋଟେ ଡିସିପ୍ଲିନ୍ ଦଳ, ତା ଭିତରେ ନେତାଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ଆସୁଛି,
ଚାଲୁଛି, ଜଣଙ୍କ ପରେ ଜଣେ ନେତା ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ବେଶୀ ଚର୍ଚ୍ଚା ଯୋଗାଉଛି ଯେତେବେଳେ ପ୍ରଭାତ ବିଶ୍ୱାଳ ଏବଂ ଅନ୍ୟପଟେ ଦେବାଶିଷ ସାମନ୍ତରାୟଙ୍କ ଭିତରେ ଯେଉଁ କଥା କଟାକଟି ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି, ଏବଂ ପ୍ରଭାତ ବିଶ୍ୱାଳ ଯେଉଁ କଥା କହିଥିଲେ ଦେବାଶିଷ ସାମନ୍ତରାୟ ତାଙ୍କୁ କଡ଼ା ଭାଷାରେ କାଉଣ୍ଟର କରୁଛନ୍ତି। ପ୍ରଭାତ ବିଶ୍ୱାଳ କିଏ ହଠାତ୍ ସେଭଳି କାହିଁକି ପ୍ରତିକ୍ରିୟା ରଖିଲେ ଏବଂ ମିଡ୍ ନାଇଟ୍ ଅପରେସନ୍ କଥା ମଧ୍ୟ କହୁଛନ୍ତି ଏବଂ ପ୍ୟାରିବାବୁଙ୍କ କଥା ମଧ୍ୟ ଉଠାଇଛନ୍ତି ଯେତେବେଳେ ପ୍ରଭାତ ବିଶ୍ୱାଳ ଉଠାଇଥିଲେ। ତ ବିଭିନ୍ନ ପ୍ରସଙ୍ଗରେ ବର୍ତ୍ତମାନ ରାଜନୈତିକ ମାହୋଲ ବେଶ ସରଗରମ ହୋଇଛି। ତ ଉଭୟ ନେତାଙ୍କର ଯେଉଁ ପ୍ରତିକ୍ରିୟା ପରେ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। ହଠାତ୍ ଦଳ ଭିତରେ ଯେଉଁ ଏତେ ଶୃଙ୍ଖଳା ଥିଲା ଏବଂ ଶୃଙ୍ଖଳା ଭିତରୁ ବାହାରି ବର୍ତ୍ତମାନ ଏଭଳି ପ୍ରତିକ୍ରିୟା ରଖୁଛନ୍ତି, ଏହା ଆଗାମୀ ଦିନରେ ଦଳ ଉପରେ କ'ଣ ପ୍ରକୃତରେ ପ୍ରଭାବ ପକାଇବ? ଯେତେବେଳେ ବିଜୁ ଜନତା ଦଳ ଦେଖିବାକି ବଡ଼ ପରାଜୟର ସାମ୍ନା କରିଛି, ତାପରେ ଜଣଙ୍କ ପରେ ଜଣେ ନେତା ବିଷୋଦ୍ଗାର କରୁଛନ୍ତି, ଏବଂ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଦେବାଶିଷ ସାମନ୍ତରାୟଙ୍କର ଯେଉଁ ଟୋନ୍ ଥିଲା, କେଉଁଭଳି ଭାବରେ କଡ଼ା ଶବ୍ଦରେ ପ୍ରଭାତ ବିଶ୍ୱାଳଙ୍କ କଥା କହିଥିଲେ, ଏବଂ ଏ କଥା ମଧ୍ୟ କହିଛନ୍ତି କି ଯେହେତୁ ସିବିଆଇ କେସ୍ ରହିଛି, ତ ସିବିଆଇ କେସ୍ରୁ ବର୍ତ୍ତିବା ପାଇଁ ହୁଏତ ସେ ବିଜେପି ପ୍ରତି ଢଳୁଥିବା ମଧ୍ୟ ଏ କଥା ମଧ୍ୟ କହିଛନ୍ତି। ଆମର ବ୍ୟକ୍ତିଗତ ମତ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି, ଏବଂ ଏଭଳି ପ୍ରତିକ୍ରିୟା ଆସିବା ପରେ ଯାହାକୁ ନେଇକି ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଏବଂ ପ୍ରତିକ୍ରିୟା ହେବା ସ୍ୱାଭାବିକ କଥା ଯେହେତୁ ବର୍ତ୍ତମାନ ସମୟରେ ନିର୍ବାଚନ ସରିଛି ଏବଂ ତାପରେ ବଡ଼ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା କଟକ ଉପରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ପକାଇବ। ଆପଣ ଜାଣନ୍ତି କଟକର ଗଡ଼ ହେଉଛି ବିଜୁ ଜନତା ଦଳର ଗଡ଼ ଥିଲା, କିନ୍ତୁ ଏଥର ଦେଖିବା କି ଚିତ୍ର ପରିବର୍ତ୍ତନ ହୋଇଛି, ଏଥର ଦେଖିବା କି ସତ୍ତା ପରିବର୍ତ୍ତନ ହୋଇଛି, ଏବଂ ଏହାପରେ ଯଦିଓ ପ୍ରଭାତ ବିଶ୍ୱାଳଙ୍କ ପୁଅ ଶୌଭିକ ବିଶ୍ୱାଳ ଏଥର କଟକରୁ ବିଜୟ ହାସଲ କରିଛନ୍ତି, ତ ଚୌଦ୍ୱାର କଟକରୁ, କିନ୍ତୁ ଦଳର ପରାଜୟ ପଛରେ କ'ଣ ପ୍ରକୃତରେ ଫ୍ୟାକ୍ଟର ରହିଥିଲା ପ୍ରଭାତ ବିଶ୍ୱାଳ ମଧ୍ୟ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ, ଏବଂ ଦୁଇଟି କଥା କହିଥିଲେ କି ବବି ଦାସ ଏବଂ ଭିକେ ପାଣ୍ଡିଆନ୍ଙ୍କ ଯୋଗୁଁ ଦଳ ହାରିଛି, ତା ସହିତ ଆଣ୍ଟି ଇନ୍କ୍ୱାରେନ୍ସି ଫ୍ୟାକ୍ଟର 24 ବର୍ଷ ଧରି ଗୋଟେ ଦଳ ବିରୋଧରେ ଥିଲା, ସେଥିପାଇଁ ଜନମତମ ସପକ୍ଷରେ ଗଲାନି ମୋଦି ମଧ୍ୟ କହିଛନ୍ତି। ତ ଏ କ୍ଷେତ୍ରରେ ଦେବାଶିଷ ସାମନ୍ତରାୟ ସ୍ପଷ୍ଟ ଭାବରେ ରାଜ୍ୟସଭା ସାଂସଦ ଯେଉଁ କଥା କହିଛନ୍ତି, ଯାହାକୁ ନେଇକି ମାହୋଲ ମଧ୍ୟ ବେଶ ସରଗରମ ହୋଇଛି, ବିଶେଷ କରିକି କଟକ ରାଜନୀତି ମଧ୍ୟ ଗୋଟେ ଏକ ପ୍ରକାର ଉଷ୍ମ ହୋଇଛି, ବିଶେଷ କରିକି ଜଣଙ୍କ ପରେ ଜଣେ ନେତା ଯେତେବେଳେ ମୁହଁ ଖୋଲୁଛନ୍ତି ଏବଂ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ବିଷୋଦ୍ଗାର କରୁଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଆର କ'ଣ ପ୍ରକୃତରେ ଇମ୍ପାକ୍ଟ ପଡ଼ୁଛି, ତା'ର କ'ଣ ପ୍ରତିଫଳନ ଦେଖିବାକୁ ମିଳୁଛି, ତାକୁ ଦେଖିବାକୁ ବାକି